ସେଦିନର ଚାମଡ଼ା ଗୋଇଠ ମୋତେ ଭଲ ଭାବରେ ମନେ ଅଛି। ଆଉ ସେ ଚାମଡ଼ା ଗୋଇଠ ପାଇଁ ତ ଏତେ ବଡ଼ ମହାଭାରତ। ଆରେ ମାନ ସାଙ୍ଗରେ ତ ଭଲ ଭାବ ଲଗାଉଛୁ, ମୋ ସାଙ୍ଗରେ ତ କୁଣ୍ଠ କାହିଁ? ମାନସ ତୁ ମୋ ସ୍ୱାମୀ, ତୁ କଣ ମୋ ସ୍ୱାମୀ ଯେ ତୋ ସହିତ ଭାବ ଲଗେଇବି? ପ୍ରେମିକ, ଆରେ ମୁଁ ତୁମର ପ୍ରେମିକ। ଏ ଶୁଣ, ତୁ ଗୋଟାଏ ଖାଦ୍ୟ, ମୁଁ ଗୋଟାଏ ଖାଦକ। ତୁ କଣ ସେଇଆ ଚାହୁଁଛୁ? ଏ ମାନସ କଣ ହେଲା? ସେ ସଦରେ ପଚାରୁଛୁ, ମୋ କଥା ରାଜି ହବ? ତୋ କଥାରେ କେବେ ବି ମୁଁ ରାଜି ହେବିନି। କେବଳ ତତେ ମୁଁ ଘୃଣା করে ଘୃଣା ହେଲା। ଏଇ ଭଲରେ ଭଲ ଚେଇ ଚାଲି ଯା। ତାହେଲେ ମୁଁ ମରିଛି ମାନସୀ। ଆରେ ମରି ଯାଉନୁ, ତୋତେ କଣ କିଏ ଧରିଛି? ଏଇ ଦୁନିଆରେ ଗୋଟେ ପାପ ବୋଝ ଚାଲିଯିବ, ତୁ ବଞ୍ଚିକି କି ଲାଭ ଅଛି? ମରିଗଲେ ହିଁ ବହୁତ ଭଲ ହେବ ହେଲା। ଆରେ ତମେ ଏ କଥା କହିପାରୁଛ? ଆରେ ମୁଁ ବର୍ତ୍ତମାନ ପାଗଳ ପରି ଭଲ ପାଉଛି, ଆଉ ତମେ କହୁଛ ମତେ ମରିବା ପାଇଁ? এই মতে তো ততে মু খালি ঘৃণা করে এইটি ভলরে ভলরে কইছি চালি যা দেখ। তাহলে ঠিক আছে ମାନସୀ, ମୁଁ ସତରେ ମରିଯିବି। ଦେଖ ସାଙ୍ଗରେ ବିଷ ନେଇକି ଆସିଛି। ଏ ବିଷ ଖାଇକି ମୁଁ ତମ ଆଖି ସାମ୍ନାରେ ଛଟପଟ ହେଇ ମରିବି। ମୁଁ ବଞ୍ଚିବିନି। ଯଦି ମୋର ହବନି ତାହେଲେ ମୁଁ ବଞ୍ଚିକି ଲାଭ ନାହିଁ। ଦେଖ ସାଙ୍ଗରେ ବିଷ ନେଇକି ଆସିଛି। ଏ ବିଷଟା ଖାଇକି ମୁଁ ଆତ୍ମହତ୍ୟା କରିବି। ଆଉ 10ଟା ଲଦିବି ମାନସ ଉପରେ। ଆଉ ମା ତାକୁ ପଠେଇବ ଜେଲକୁ। ଆଉ ତୁ ହେଇଥିବୁ ସ୍ୱାମୀ ଥାଉ ଥାଉ ବିଧବା। হে ভগবান, ତୁ କଣ ସେଇଆ ଚାହୁଁଛୁ? সত্যি তো সে পাগলটা বিছটাকে ধরিকে চালি আসছি। ଆଉ ଯଦି ବିଷଟାକୁ ପିଇ ନେବ ତାହେଲେ ତ ମରିଯିବ, ଆଉ ପାପଟା ମୋତେ ଲାଗିବ। ନାଇଁ ନାଇଁ, ତାକୁ ଯେମିତି ହେଲେ ବି ରଖିବାକୁ ପଡ଼ିବ। ଏ ରୁଦ୍ର ରୁହ, ଦେଖ ବିଷଟାକୁ ଜମାରୁ ପିଅନି, ମରିଯିବ। ଏ ରୁଦ୍ର ରୁହ ରୁହ କହୁଛି ପରା, ରୁଦ୍ର ରୁଦ୍ର। ସେଇ ବିଷ ମତେ ଦେ। ନା, এই ବିଷଟା ଜମାରୁ ବି ଦେବିନି। ସବୁ ସମସ୍ୟାର ସମାଧାନ ହେଉଛି କେବଳ ମୁଁ। ମୋ ପାଇଁ କଷ୍ଟ ପାଉଛନ୍ତି ମୋ ସ୍ୱାମୀ ବାଲା, ଆଉ ମୋ ପଛରେ ସଦା ସର୍ବଦା ପଡି ଯାଇଛି ଏଇ ପାପୀ ରୁଦ୍ର। ହଁ ପଡ଼ିଥିବି। ଏଇ ବିଷଟାକୁ ସମସ୍ତଙ୍କ ସାମ୍ନାରେ ମୁଁ ଖାଇକି ମରିଯିବି, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ହଁ, ଏଇ ବିଷଟାକୁ ଆଜି ମୁଁ ଖାଇଦେବି। আরে ମୁଁ କିଛି କରୁନି। ବିଷ ବିଷ ଆରେ ତୋ ମାଇ ପୁଅ ବିଷ ପିଇଥିଲା, ତୋ ମାଇ ପୁଅ ବିଷ ପିଇଥିଲା ରେ। ମୁଁ କିଛି କରୁନି, ମୁଁ କିଛି କରୁନି। আর তো ମୋ କଥା ଶୁଣିଲୁ ଆମେ କହିଲା କଣ ଶୁଣିବ? କଣ ଶୁଣିବ? ଦେଖ ଆସୁଛି ପବିତ୍ର ସାବିତ୍ରୀ ବ୍ରତ, ଆଉ ଆରତି ଦେବା ପାଇଁ ବ୍ରତ ରଖିଛି। ସେ କଥା ତାକୁ ବ୍ରତ କରିବା ପାଇଁ ସେ ତମ ସ୍ତ୍ରୀ ତମ ପାଇଁ ବ୍ରତ ରଖି ତ ଆଉ କାହା ପାଇଁ ରଖିବ କହିଲା? କୌଣସି ପରିସ୍ଥିତିରେ ବି ସେ ମୋ ସ୍ତ୍ରୀ ହେଇପାରିବନି। କେବେ ନୁହଁ? ଦେଖ ଆସୁ ବୋଲି ଭାବୁଥିଲି, ତମେ ଏମିତି ପାଣିରେ ଅଶୁଭ ତ ଜମାର ବି କହିଲି। କଣ ପାଇଁ? ତମ କଥାରେ ପୁଣି ବିବାହ କରିଛେ ସତ, ହେଲେ ମୁଁ କିନ୍ତୁ ତାକୁ କୌଣସି ପରିସ୍ଥିତିରେ ବି କୌଣସି ଅଧିକାରରେ ବି ତାକୁ ସ୍ତ୍ରୀ ରୂପ ଦେଇପାରିବିନି। କେବେ ନୁହଁ? ସେ ହେଉଛନ୍ତି ତମ ସ୍ତ୍ରୀ, ଆଉ ଏମିତି ତମେ ତାକୁ ଆଣି ଦେଇପାରିବନି। ହେଲେ ମୋ ସାମ୍ନାରେ ପାଟିରେ ତମେ କଥା ହେଲେ ଚଳିବ, ହେଲେ ଆଜି ସାମ୍ନାରେ ଜମା ବି କହିବ। ଆଉ ତମେ ଆଉ ତୁ ସେ ସର୍ବଟା ନେଇଲୋ, ତୁ କିରଣକୁ ପିଇ ଦେ। ନାଇଲୋ, ସେଇ ସରବତ ପିଇବାର ଅଧିକାର ମୋର ନାହିଁ। ସେ କାହିଁ ସରବତ ପିଇବ?
এই সর্বনাশ সে পেব তাহলে সর্বজ সে পেব তাহলে সর্বজ গাছকে ফেঙ্গি দেবি কହୁଛି কিরণ ঠিক আছে বাবা তুমি আরতি হাতে সর্বত পিবনি তো হেলো হেলা তোমাকে মু নিজ হাতের সর্বত দেবি এথর চলিবা এদিকে আসুন আস মোরা প্রাণ প্রিয়া সুন্দর আস মোরা প্রাণ প্রিয় সুন্দর আস মোরা প্রাণ প্রিয় সুন্দর বাহুবন্ধনী বাঁধ করি জ্ঞানী জরা বাহুবন্ধনী বাঁধ করি জ্ঞানী জরা नहीं सोना धना से खरा नहीं सोना धना से खरा बाहुबंधनी बांध करी ज्ञानी जरा बाहुबंधनी बांध करी ज्ञानी जरा মজারি কাহুনি তোমাকু সাত কাহুচি সে ভাল পায়ে তোমাকে ए अजरे पागल में बनेला সাত মজারি কাহুনি তোমাকু সাত কাহুচি সে ভাল পায়ে कितने तरह के भी आ सलोम धना आ सलोम राजा आ सलोम सुना आ सलोम पिया तुम बिना प्राण नहीं तारा तुम बिना प्राण नहीं तारा बाहुबंधनी बांध करी यानी जरा बाहुबंधनी बांध करी यानी जरा आरती कौन है वो देखुची कौन देखुची बाहर पड़ता तू मत खेले आखा की सच्चू तो कौन भावुचु तो कथा मु किछि बुझी पारुनी एते सब बुद्धि साजुनी रे मोबाइल लुचि के रख दिले कौन लाभ अरे कौन लुचि तू कहनु कोन कौन लुचि जाइछु पाइलु तू ज्योति किरण सहित बाही पड़लु ता करियो मो किरण को बहुत भल पाउची आरती आ जदि तू किरण सहित बाहेद्रे बसम तू सोचक देलु सेई दिन तू ता प्रति बारे भल पाइबा हजार गुण बन तो तुम कौन के जिस कहलु कौन को जल्दी भल बुझी पाइलो ना नहीं एबे भल बुझी ता सहित तते देखि देले मो छाती भीतर निया लगी जली जाउची पाकड़ी जाइछु हाँ पाकड़ी कते जी तो सभी नहीं आ इच्छा होची
ତା ମଥାର ସିନ୍ଦୁରକୁ ପୋଛିଦେବା ପାଇଁ ନାଇଁ ଇଚ୍ଛା ହଉଛି ତା ହାତର ଶଙ୍ଖାକୁ ଭାଙ୍ଗି ଦେବା ପାଇଁ ନାଇଁ ଆଜି ଇଚ୍ଛା ହଉଛି ତା ଗଳାର ମଙ୍ଗଳସୂତ୍ରକୁ ଛିଣ୍ଡେଇ ଦେବା ପାଇଁ ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ମୋ ହାତରୁ ଶଙ୍ଖା ଆଉ ମତରେ ସିନ୍ଦୁର ପୋଛି ପାରିବନି ତୋର ଉଦ୍ଦେଶ୍ୟରେ କହିବ ସେଥିରେ କିଛି ବୁଝିପାରି ତା ମୋ ଉଦ୍ଦେଶ୍ୟଟା କ'ଣ ଏବେ ତୁ ଭଲ ଭାବରେ ବୁଝିଯିବୁ ଦେଖ ଅଞ୍ଜଲି ମୁଁ ଭଲରେ କହୁଛି ସେଇ ସବୁ ଜିନିଷ ମୋତେ ଦେଇଦେ ଦେବିନି ମାନେ ଦେବିନି ନହେଲେ ଆରେ ତୁ କେମିତି ଲୋକ ତୁ ଭଲ ଭାବରେ ଜାଣିଛୁ ଯାହା କଲେ ମଧ୍ୟ ଦେବିନି ଅଞ୍ଜଲି ତୋ ତଣ୍ଟି ଯିବି ରକ୍ତ ପିଇଛୁ ଭଲ ଦେବିନି ଦେବୁନି ନାଇଁ ମୋ ନାଇଁ କିଛି ଭୁଲ କଲି এই জীবନରେ ସେଥିପାଇଁ ক্ষমা ଏମିତିକା ଭୁଲ କଲା ସିଏ ଏମିତି निया लगी गला सुकर संसारी सब खुशी जली गला मुहरी सपना पाऊ सहिला फुलर बाटरी चालू चालू पाती कंटा फुटी गला आशार आशा गड़ू गड़ू भरसा तो भांगी गला लगुची बीती लगुची बीती पिजा तर बोधी अभिशाप से गोटिए भूल पाई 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 कौन হয়েছে বাবু তোরা কौन হয়েছে না বাপা কিছু भी तो ही नहीं কিছু হয়নি हाँ बापा আরে যদি কিছু হয়নি তাহলে তলে পড়ে এমনি কাঁদুছিলি কোন পাই মা এই কথা এই বাড়ি পড়କୁ ଯାଇଥିଲି ତ ବାପା ଆସୁ ଆସୁ ଗୋଡ଼ ଖସିଗଲା ଗୋଡ଼ ଖସି ଯାଇ ମୁଁ ତଳେ ଛୋଟି ପଡ଼ିଲି ବାପା ଆଉ କିଛି ବି ନୁହଁ আরে মু কোন দেখুছি রে মা আরে তো হাতরে সংখ্যা নাই তো মথারে সিন্দুর নাই আরে তু কাহিকি চুপ রইছু কহ বউ তোর কোন হইছে এই কথা ପାଇଁ ଆପଣ ବ୍ୟସ୍ତ ଅଛନ୍ତି ବାପା ତଳେ ଛୋଟି ପଡ଼ିଥିବାରୁ ହାତଟା ମାଟିରେ ଚୋବେଇ ଯାଇଛି ସେଇଥିପାଇଁ ହାତର ଶଙ୍ଖା ଗୁଡ଼ିକ ଭାଙ୍ଗି ଯାଇଛି ବାପା ଆଉ କିଛି ବି ନୁହଁ ଆଉ କିଛି ନୁହଁ ବାପା কেতে আও তু মিছ কথা কহিবু রে মা তু মতে ভাবুছু তো আরে কিছু বুঝি পারুন বলি আরে মো ঠিক বুঝি পারিছি রে মা তু পরা নিজ সাঙ্গ আখির লুহকু ন দেখি পারিবি বলি আরে সৌতুড়ি করে ঘরকু আনিছিলু এবে তোর পরিস্থিতি কেমিতি হেলা বাহু এবে তোর পরিস্থিতি কেমিতি হেলা আরে হ মো ঠিক জানিছি সৌতুড়ি কেবল সৌতুড়ি আরে
जे निज स्वामीर सिंदूर को भाग बांटी नेबा को आसी थाई से निज मार पेटर भौणी हेले मध्य केबे से सुना भौणी हेबो नाही आउ ए बड़ भौणीटा सुख शांति रे रहु बोली केबे से भाबी बने रे मां केबे से भाबी बने से तो परा तो सांग रे मां से तो परा तो सांग नहीं बापा से मो सांग नहीं से पूरा मो जीवन इले आपण एमिति कहउछथि कोन भाई मु कहले से मोर किछ भी करिनी बोली आपण अजतार व्यस्त पड़छथि बापा अजतार व्यस्त पड़छथि जदि किछ हेता ताल कोन आपण जानि नथांती आपण निश्चय जानितांती बापा निश्चय जानितांती सतकु सततर झुंटिबा समय आसी जाइछि रे बा तोर झुंटिबा समय आसी जाइछि अरे एमिति बाट चालू चालू झुंटी पड़िबु ना एई तो आखिर लुह पड़त काड़ी रे भिजाई तू बारी पटे बसी खाली कांदू थिबु रे बा बारी पटे बसी तू खाली कांदू आउ तू बो ठाकुर घरे बसी पारिबु नाही बापा हाँ ये म तुलसी चौरा मूल रे आउ तू संज बत्ती जाली पारिबु नाही बापा वर्तमान वर्तमान तते ए घरर ओइठा बासन मांजिबाकू पड़िबो अरे फूल बगीचारे तते बुली बुली पानी देबाकू पड़िबो एतर बुझी पाइलु तो बा अरे एतर बुझी पाइलु अरे सौतुडीर अर्थ माने कोन अरे एमिति परिस्थिति हला बोली तो कथारे बड़े बपुओ किरणटा महावेदी रे बसी किंतु मु जाने रे मां से पर्यंत से आरती को स्त्री रूप रे ग्रहण करि नाही बापा आ मो किरण एते तते भल पाए रे मां से कथा की कहिबी देख ना एबे भी समय अछि अरे ताको बुझामणा करी ता बाप घर को पठाई दे रे मां ता बाप घर को पठाई दे केमिति पठे देबी बापा दस अधिक पाड़कू साक्षी रखी ब्राह्मण मत पाठ पढ़ी पर किरण रावती मत सिंदूर पिंधि से बे घर लक्ष्मी आपण बहुसी आपण ताको मु केमिति पठे देबी चमर पटे परिबिनी बापा चमर भी पटे परिबिनी के कहला अरे के कहला आरती घर रो बहू बापा के कहला आरती किरण स्त्री बापा ओ होछु ओ से घर रो सावित्री बापा अरे तू जहा कहू सुना जहा स्वप्न देखु सुना नित्य सावित्री बनाइबा पाई अरे तो स्वप्न स्वप्न नहीं रही जीव आपण सेमिति को हम आरती को ए घर रे बहू रूप रे मानि परबी नहीं आपण सेमिति को दिली नहीं बाबा नहीं बापा बगदरी की चल बापा बापा बगदरी की चल बापा हे भगवान मोसिना किरण सहित आरती को जोर जबरदस्ती विवाह में बांधी देची इले बागर को चमस एगलने विचरता स्थिर अधिकार पाइनी जे पजे तुम घरे भी ताकू के भी ता स्त्री अधिकार मिलबनी मते ने किछि करके घर बारे बाखबा ते भी जे ताकू ता स्त्री अधिकार मिलबा हां माय घरे एटी विलंब करबी शीघ्र से किसी उपाय निश्चय करबी एने मुचारे चाहे तरह बाबू
ବାବୁ କଣ ହେଇଛି ମାନେ କଣ ହେଇଛି ଦେଖନ୍ତୁ ବାବୁକୁ ଟିକେ ଡାକି ଦିଅନ୍ତୁ ମୋ ବହୁତ ବଡ଼ ଅସୁବିଧା ଅଛି ମା ବାବୁ ତ ଭଲ ନାହାନ୍ତି କଣ କହିଲେ ବାବୁ ଭଲ ନାହାନ୍ତି ହେ ଭଗବାନ ଏ ମୁଁ କଣ କରିବି ଆରେ କଣ ହେଇଛି ମତେ କିନ୍ତୁ ତାକୁ ନିଶ୍ଚୟ ଛାଡ଼ିଦେବି ଦେଖନ୍ତୁ ନା ମା ମୋ ସ୍ତ୍ରୀଟା ବିଷ ପିଇ ଦେଇ ତା ଜୀବନ ସହିତ ଲଢ଼େଇ କରିଛି ମା ମାନ ହଁ ମା ଘରେ ବୈଧ କହିଲେ ସହରକୁ ନେବାକୁ ପଡ଼ିବ ସହରକୁ ନେବାକୁ ହେଲେ ମୋତେ ଏବେ 2 ଲକ୍ଷ ଟଙ୍କା ଦରକାର ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି ମା ଟଙ୍କା ଦରକାର ତାହେଲେ ଠିକ ଅଛି ଟଙ୍କା ତମକୁ ମୁଁ ଦେବି ତମେ ଦେବ ତାହେଲେ ଦିଅ ମତେ ତମେ ବିଶ୍ୱାସ କର ସେ ସବୁ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି ମା କିନ୍ତୁ କହିଲେ ସତରେ ତମେ ଯଦି ମୋ ସହିତ ଆସିବ ତାହେଲେ ଏଇନେ ତମକୁ 2 ଲକ୍ଷ ଟଙ୍କା ଦେବି ନିଶ୍ଚୟ ମା ମୁଁ ମୋ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ଆପଣଙ୍କ ସମସ୍ତଙ୍କୁ ମାନିବାର ଅଛି କୁହ କଣ କରିବାକୁ ହବ ମତେ ତାହେଲେ ଠିକ ଅଛି ସେ ସତରେ କରି ତମେ ଭଲ ଭାବରେ ଶୋଇ କୁହ ମା ତମେ କଣ এই হাତରେ ଶଙ୍ଖ ଦେଇ ମୋ ହାତରେ ବି ସିନ୍ଦୁର ପିନ୍ଧେଇ ତମେ ମତେ ବିବାହ କରିପାରିବ ଆଇ ମା ନାଇଁ ମାନେ ମୁଁ ପାରିବିନି ଏ ମା ତମେ ମତେ ଏତେ ବଡ଼ ପାପ କରିବାକୁ କହୁଛ ତମକୁ ସଚେତନ ବ୍ୟବହାର କରୁନି ଟଙ୍କା କାହିଁ ତମେ ମୋ ସହିତ ମିଛରେ ସାମରେ ଅଭିନୟ କରୁଛି କଣ ତମେ ମୋ ସହିତ ରାଜି ନାଇଁ ମା କେବେ ବି ରାଜି କରିବିନି ଆଉ ତମେ ଯୋଉ କହିଲ ମୋ ହାତରେ ତମେ ଭିତରେ ସିନ୍ଦୁର ନବ ଚରିତ୍ର ହୀରାର ଆଖ୍ୟା ନେଇ ଏ ସମାଜରେ କଣ ତମ ମୁଣ୍ଡ ଟିକେ ଚାଲିପାରିବ ଚାଲିବାକୁ ତ ହବ ମାନେ କେବଳ ମାରତି ପାଇଁ ଏ ମା ଏ ଆରତୀଟା କିଏ ମା ଆରତି ହେଉଛି ମୋ ପିଲାଦିନ ସ୍ୱାଗତରେ ସେଇ ମୋ ଜୀବନ ବାହାଘରକୁ 6 ମାସ ହେଇଗଲାଣି ହେଲେ ଏପର୍ଯ୍ୟନ୍ତ ଭିତରେ ତା ସ୍ତ୍ରୀ ଅଧିକାର ପାଇନି ନାଇଁ ମା ମୁଁ ପାରିବିନି ଆଉ ମୁଁ କିରଣ ବାବୁଙ୍କ ପାଖରେ କେବେ ବି ବିଶ୍ୱାସଘାତ କରିପାରିବିନି ନାଇଁ ଆଉ ତମେ ଯଦି ମୋ ସହିତ ରାଜି ହେବନି ତାହେଲେ ଟଙ୍କା ଅଭାବରୁ ତମ ସ୍ତ୍ରୀରେ ସେଇଠି ମରିଯିବ ନାଇଁ ମା ତମେ ଏମିତି କହନି ଦେଖ ମୁଁ ତମ ଆଗରେ ହାତ ଯୋଡ଼ିଛି ବା ତମେ ଏମିତି କହନି ବା ତମେ ମୋ ସହିତ ରାଜି ବିଚାର ନା ତମ ସ୍ତ୍ରୀକୁ ମରିବା ପାଇଁ ଛାଡ଼ିଦେବା ତମେ ମୋ ସହିତ ରାଜି ବିଚାର ସାମରେ ଆମେ କରିବା ନା ତମ ସ୍ତ୍ରୀକୁ ମରିବା ପାଇଁ ଛାଡ଼ିଦେବା ମୁଁ ତମ ସତରେ ରାଜି ମୁଁ ମୋ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ମୁଁ ପ୍ରତ୍ୟେକ ଅଭିନୟ କରିପାରିବି ମା ହଁ ମା ମୁଁ ଭଲ ଭାବରେ ଅଭିନୟ କରିପାରିବି ତାହେଲେ ଠିକ ଅଛି ବାବୁ ତମେ ସମୟ ବ୍ୟସନି ତମ ସ୍ତ୍ରୀରେ କିଛି ହବନି ଏଇନେ କିଛି ଅପେକ୍ଷା ତମ ପାଇଁ ଟଙ୍କା ନେଇକି ଆସିଛି ଅପେକ୍ଷା କରି ଅପେକ୍ଷା କର ମାନ ଏଇନେ ଟଙ୍କା ଏଥିରେ ତମ ସ୍ତ୍ରୀଟା ନିଶ୍ଚୟ ବଢ଼ାଯିବ ହେଲେ ଆମକୁ ଯେମିତି ହେଲେ ମଧ୍ୟ କେଉଁ ସାରା ମିଛିମିଛିକି ସ୍ୱାମୀରେ ଅଭିନୟ କରିବାକୁ ପଡ଼ିବ ଠିକ ଅଛି ମା ଯେ ପର୍ଯ୍ୟନ୍ତ ତାକୁ ନିଜ ଆଖିରେ ନ ଦେଖିବି ସେ କେବେ ବି ବିଶ୍ୱାସ କରିବି ଯେ ତାଙ୍କ ଅଞ୍ଚଳଟା ଏମିତି କରିଛି ବୋଲି ହେଲେ ବାବୁ ତ ଏଇନେ ଆସିବା କଥା ସେ ପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ତମେ ଟିକେ ଏଠି ଅପେକ୍ଷାରେ ମୁଁ ତାଙ୍କୁ ଦେଖିକି ଆସିଛି ତାଙ୍କ ଆସିବା ପରେ ଟିକେ ଅନେକ ଠିକ ଅଛି मुझे तुमको बहुत भला पाए सत कुछ तबे उसे आखिर आंसर ना आए देहरा जीवन ଆଉ କିରଣ ବାବୁ किरण कमी चम्मन भल भाई ସତ କହୁଛ सत कुछ କଥା ହେଲା ଯେ ସେଦିନ ବାଧ୍ୟ ହୋଇ ତାଙ୍କ ବାବାଙ୍କ କଥାରେ ମାନି ତାଙ୍କ ସହିତ ବାହା ଭିତରେ ବସି ପଡ଼ିଲି ସତ କଥା ତମେ ଜାଣିଛ କଣ किरण को आरती ही भल पाए अब केवल तमक भाई ଅଞ୍ଜଳି किरण तमे अम्मो याके जा देखिला ए खाना चाह सुनला निजे को निजे विश्वास कर पर निजे मठे सुनले बोली तमने कना तमे निजे आखिर हम तीन को देखि सारिचा निजे करनी हम तीन जण कथा बस सब सुनी सारिचा तथापि विश्वास करने मो स्त्री अंजलि मो संग मानस सहित भाई संपूर्ण मिछ अंजलि मो पाई सावित्री आते मत सावित्री
କୌଣସି ଗୁଣରେ କମ୍ ନୁହେଁ। ମିଛ ଆରତୀ ମଧ୍ୟ ତମକୁ ବହୁତ ଭଲ ପାଏ। ସମ୍ପୂର୍ଣ୍ଣ ମିଛ। ଆଉ ଆରତୀ ହେଉଛି ତମ ପାଇଁ ସାବିତ୍ରୀ। ହାय ଆজ ନାଟା ହচ্ছে ଗୋଟେ ବିଶ୍ୱସ୍ତ ତମ କଥାରେ ପଡେ ଆজ ତକ ବିବାହ କରୁଛୁ ସତ ହେଲେ କିରଣ ବାବୁଠୁ ଅନେକ ଦୂରରେ ଅଛି ଅନେକ ଦୂରେ। ଆଉ ଅଞ୍ଜଳି ମଧ୍ୟ ତମଠାରୁ ଅନେକ ଦୂରରେ। ହାୟ ମିଛ ଏ ଅଞ୍ଜଳି ମନକୁ ମାନସ ଚୋରି ନେଇଛି। ସମ୍ପୂର୍ଣ୍ଣ ମିଛ। ଏ ଅଞ୍ଜଳି ହୃଦୟ କେବଳ ସେଇ ମାନସ କର। ମିଛ ମିଛ। ଏ ଅଞ୍ଜଳି ପୁରା ଶରୀରଟା କେବଳ ମାନସ। ସରି ଗଲା ମିଛି ମିଛିକା କଣ୍ଢି ବାହାଘର କଣ୍ଢି ବାହାଘର ସରି ଗଲା ବର କନିଆ ଖେଳ ଜିଆ ମର ଖେଳ ଜିଆ ମର ନା ତମେ ମୋର ନା ମୁଁ ତୁମର ନା ତମେ ମୋର ନା ମୁଁ ତୁମର ମାଲକ୍ୟ ମତେ ମାରି ମାରି ଏଭଳି ବିଦା କଲେ ମଧ୍ୟ ସତରେ ବଦଳିବନି। କୋଉ କଥାଟା ସତ ସତରେ ହେଇଛି। ଏବେ ମୁଁ ତମ ସ୍ତ୍ରୀ କି ନେଇ ଏ ଅଞ୍ଜଳି ଏବେ ମୁଁ କେବଳ ସେଇ ମାନସର ଆରେ ସ୍ତ୍ରୀ। ମିଛ କହୁଛୁ କାହିଁକି କଣ ପାଇଁ ତମେ ମିଛ କହୁଛ? ମିଛ କହୁନି। ଆରେ ତମେ ଯଦି ପ୍ରକୃତରେ ମତେ ଭଲ ପାଉନଥିଲ ତାହେଲେ ସେଇଦିନ ସେଇ ମନ୍ଦିର ବେଳାରେ ମତେ ନୂଆ ଜୀବନ ଦଉଥିଲା କାହିଁକି? ଆଉ ବାବାଙ୍କ ଦ୍ୱାରା ଯେ ମୋ ସହିତ ବିବାହ ବନ୍ଧନରେ ବାନ୍ଧି ହଉଥିଲା କାହିଁକି? ସେଇଦିନ ତମକୁ ବଚେତ ଆଜି ମୁଁ ତମକୁ ଆଳତି ହାତରେ ଟେକି ଦେଇଛି। କାଇଁ? ଆଉ ତମକୁ ବାବା କଥା ତମ ବାପାଙ୍କ କଥାକୁ ମନେ କରିବି ବୋଲି ସେଇଦିନ ବାଦ ହେଇ ତମ ସହିତ ବାହା ଭିତରେ ଏ ଅଞ୍ଜଳି ତମେ କହିଛ ନା ଏସବୁ ତମେ ମିଛ କହୁଛ ନା? ସତର କରି ତମେ ଜାଣିଛ କଣ ସତ? ମୁଁ ନା ହଁ ତମକୁ ଜମାରୁ ବି ଭଲ ପାରୁଥିଲି। ନା, ଅଞ୍ଜଳି। ଭଲ ପାଉଥିଲି କେବଳ ସେଇ ମାନ। ତମେ ଏମିତି କାହିଁ କହୁଛ? ଆରେ ତମେ ଭୁଲି ଯାଅ ତମର ଅଞ୍ଜଳି ମୋର ଜଣେ ପ୍ରେମିକା ଥିଲା ବୋଲି। ପାରିବିନି ତମେ ପାରିବିନି ମୁଁ। ଭୁଲି ଯାଅ ତମର ଅଞ୍ଜଳି ମୋର ଜଣେ ସ୍ତ୍ରୀ ଥିଲା ଏ ବୋଲି। ଅଞ୍ଜଳି ହାତ ଯୋଡୁଛି ତମେ ତମ ସହିତ ଖୁସି ରୁହ ଆଉ ମତେ ମଧ୍ୟ ମୋ ମାନସ ସହିତ ରହିବାକୁ ଖୁସିରେ ଦିଅ। ଜମାରୁ ଜିଦି କରି ସମାଧାନ ହେଇଯିବ। ଭୁଲିଯିବି ଆରେ କେମିତି ବୋଲେବେ? ଯାହାକୁ ପିଲାଟି ଦିନରୁ ଏତେ ହୃଦୟ ଭଲ ପାଉଥିଲି ଭାଇକି ଘରକୁ ଆଣିଥିଲି ହେଲେ ସେ ଆଜି ଆଉ କାହାର ହେଇଯାଇଛି। ଅଞ୍ଜଳି କହୁଛି ମତେ ଭୁଲି ଯିବା ପାଇଁ। କେବେ ନୁହଁ କୌଣସି ପରିସ୍ଥିତିରେ ବି ମୁଁ ତମକୁ ଭୁଲି ପାରିବିନି। ତମେ ମୋ ପ୍ରଥମ ପ୍ରେମ ତମ ବିନା ବଞ୍ଚି ପାରିବିନି ମୁଁ। ଏ କିଏ ମୋ ଜୀବନ ଅଧାରେ ରହିଯିବ। ଏ ଅଞ୍ଜଳି ତମେ ବଦଳାଇ ଦିଅ ତମ ନିଷ୍ପତ୍ତି ବଦଳାଇ ଦିଅ ତମେ। ତମେ କେବଳ ମୋର এই জন্ম পাই না 7 জন্ম যায় তবে কেবল মোর আসছে প্রিয়া ମୁଁ ତମକୁ ନେବା ପାଇଁ ଆସୁଛି।